नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जय मुदीरयेत् मोकं करोति वाचालं पंगुं लंघयते गिरिं यत्कृपातमहं वंदे परमानन्दमाधवं यत्कृपातमहं वंदे परमानन्दमाधवं ईळोपाख्यानम अत्रोक्तम तारोपाख्यानमेव च सूर्यवंशानुकथनम ससादाद्यानृगादयः सौकन्याञ्चाथ सर्जाते ककुस्थस्य च धीमतः खट्वांगस्य च मान्धातु सौभरे सगरस्य च रामस्य कुशलेन्द्रस्य चरितं कल्विषापहं निमेरंग परित्यागो जनकानाञ्च संभवः। श्रील श्रीपाद सुत गोस्वामी कहते सनकादि मुनिगण रामस्य कुशलेन्द्रस्य चरितं किल्विषापहम् सर्व पाप विनाशकारी भगवान श्री रामंकर मधुर लीला कथा अवतार कालीन चरित श्रवण करंतु जहा दिव्य द्रष्टा वाल्मीकि ए लीलार अंतर्निहित भावराजी निजर प्रेम प्रस्फुटित चक्षुरे अवलोकन करिपारिथिले भगवानंकर लीलार आभ्यंतरीण रहस्य बुझिबा समस्तंक पे संभव होए ना। ब्रह्मा स्वयं भगवानंकर कार्यकलापर सत्ता पाउनाहंती बोली स्पष्ट भावरे कहिचंदे निज स्तुति भितर प्रभु आपणंकर इहित बा कार्यकलाप कि उद्देश्य विशिष्ट तार पछरे कि रहस्य रहिचि कि कारण रहिचि मु जानिबाकु पाई परुनि प्रभु समर्थ होनी जानि परुनि बुझि परुनि। ब्रह्मा कहिचंदे पितामह ब्रह्मा आदि पुरुष जे ब्रह्मांडर ताहले भगवानंकर लीला कथा गुडीकर अंतर्निहित रहस्य बोध करिवा पई भेद करिवा पई समर्थ केउ माने जो मानकर एतादृश शक्तिशाली चक्षु अछि कि चक्षु ना प्रेमांजन छुरित विलोचने न प्रेमांजन यार चक्षुरे रंजित होइछि जथा सुअंजन रंजित दुर्ग साधक सिद्ध शयान कौतुक देखत शैल भूमि बनगिरी भूमि निधान बोले गोसाई जी रामचरित मानस गोटे लिखिंट जथा सुअंजन रंजित दुर्ग दुर्ग दृष्टि आखिरे अंजन लगे कि अंजन ना सिद्ध अंजन मंत्र सिद्ध होता अंजन साधक सिद्ध शयान चतुर साधक भूगर्भरे थिबा विभिन्न वस्तु को देखिपे आम जमी देखुचे बनगिरी कानन प्रांतर चतुर्दिग बुली से देखे आम बनगिरी कानन बुल कौन देखा माटी उपरे थिबा घास गोड़ी पत्थर कंकर सरीसृप जीवजंतु उइहुंका हुड़ा बिलमाल युड़ दुशो माटी उपरे जहाँ रही गोटे पत्थर पड़ी गोटे गोड़ी पड़ी गोटे बाली पड़ी कौटी जल रही कौटी घास रही कौटी गच रही कौटे शस्य क्षेत्र रही माटी उपर स्तर टा दुशो किंतु एक प्रकार मंत्र अच्छी द्रव्य मध्य अच्छे विशेष विशेष नक्षत्र जोग विशेष विशेष द्रव्य को आनी ताकु अंगार करी शुद्ध अग्नि रे पोड़ी अंगार करी ता सहित अन्यान्य विशेष विशेष वृक्ष र दुखीर प्रभृति मिसेई ताकु जारी कज्जल तयारी करी से कज्जल को सतबार सहस्र बार
ଅଭିମନ୍ତ୍ରିତ କଲାପରେ ସେଇ କଜଳକୁ ଯଦି ଆଖିରେ ଲଗାଯାଏ ତାହେଲେ ମାଟି ତଳେ ଥିବା ଜିନିଷ ଦୁଶିବ। ମାଟିର ଦଶ ଫୁଟ ଆଠ ଫୁଟ ପାଞ୍ଚ ହାତ ତିରିଶ ହାତ କୋଡ଼ିଏ ହାତ ତଳେ କ'ଣ ଅଛି? ଯେତେବେଳେ ଆମର ମନ୍ତ୍ର ଯୁଗ ଥିଲା ତ ମନୁଷ୍ୟଗଣ ଧନଲୁବ୍ଧ ଅବସ୍ଥାରେ ଥିଲେ। ଅନେକ ସମୟରେ ରଜା ରାଜୁଡ଼ା ମାନଙ୍କର ଚୋର ତସ୍କର ଡକାୟତ ମାନଙ୍କ ଦ୍ୱାରା ଅପହୃତ ଧନ, ରଜା ରାଜୁଡ଼ା ମାନଙ୍କର ଧନ, ଅତି କୃପଣ ମାନଙ୍କର ଧନ ସେମାନେ ସବୁ ମାଟି ତଳେ ପୋତି ଦିଅନ୍ତି। ସେତେବେଳେ ଧନ ତ ଆଉ ବ୍ୟାଙ୍କ ଡ୍ରାଫ୍ଟ ନଥିଲା, ସେତେବେଳେ ଧନ ଥିଲା ସ୍ୱର୍ଣ୍ଣ, ହେରା, ନୀଳାବତୀ, ମାଣିକ, ବୌଦୁର୍ଯ୍ୟ, ପଦ୍ମନାଗ ଇତ୍ୟାଦି। ଏବଂ ସୁବର୍ଣ୍ଣ ଥିଲା ମୁଖ୍ୟ। ସୁବର୍ଣ୍ଣ ସହିତ ଏହି ମଣିମାଣିକ ଗୁଡ଼ିକ ସୁରକ୍ଷା ନିମନ୍ତେ, ଅଗ୍ନିରୁ ସୁରକ୍ଷା, ବନ୍ୟାଜଳରୁ ସୁରକ୍ଷା, ଚୋର ତସ୍କରଙ୍କରୁ ସୁରକ୍ଷା, ପରିବାରର ଅନ୍ୟାନ୍ୟ ଭାଗିଦାରମାନଙ୍କ ଠାରୁ ସୁରକ୍ଷା ନିମନ୍ତେ ମାଟି ତଳେ ପୋତି ଦେଉଥିଲେ ଅତି ଗୋପନରେ, ତାକୁ କେହି ଜାଣୁନଥିଲା। ଦୈବାତ ଯଦି ସେ ଲୋକର ମୃତ୍ୟୁ ଘଟିଲା ସେ କାହାକୁ କହିନପାରି ଏମିତି ବହୁ ଧନ ମାଟି ତଳେ ରହିଯାଇଥିଲା, ରହିଯାଉଥିଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯୁଧିଷ୍ଠିରଙ୍କୁ ପ୍ରସ୍ତାବ ଦେଲେ, ହେ ଯୁଧିଷ୍ଠିର ଗୋଟିଏ ନୂଆ ରାଜଧାନୀ ତ ତିଆରି କଲ, କୋଉଟା? ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ବୋଲି ଅରଣ୍ୟ ଭିତରେ ଗୋଟେ ନୂଆ ରାଜଧାନୀ ତିଆରି କଲେ। ହସ୍ତିନାରୁ ଯେତେବେଳେ ଏମାନେ ଅପସାରିତ କରିଦେଲେ ପାଣ୍ଡବମାନଙ୍କୁ, ନୂଆ ରାଜଧାନୀ ତିଆରି କଲ, ଗୋଟେ ବିଚିତ୍ର ରାଜଧାନୀ ହେଇଛି, ପ୍ରଜାମାନେ ସମସ୍ତେ ଯିଏ ଏଠି ଅଛନ୍ତି ବ୍ରାହ୍ମଣ ବୈଶ୍ୟ ଆଉ ପ୍ରଜାଗଣ, କାହିଁକିନା ବାଣିଜ୍ୟ ବ୍ୟବସାୟ ଦରକାର, ଆଉ ବ୍ରାହ୍ମଣଗଣ ଥିବା ଦରକାର ରାଜାଙ୍କ ଦରବାର ନିକଟରେ, ଆଉ ପ୍ରଜା ଉଡ଼ିଏ ଥିବା ଦରକାର, ସେବକ ଉଡ଼ିଏ ଥିବା ଦରକାର, ସବୁଗୁଡ଼ିକ ବଛା ବଛା ବ୍ରାହ୍ମଣ, ବଛା ବଛା ବୈଶ୍ୟ, ସମସ୍ତେ ଧର୍ମପରାୟଣ, ଶାସ୍ତ୍ରଜ୍ଞ, ନୀତି ନିପୁଣ, ରାଜପ୍ରିୟ, ସବୁ ହସ୍ତନାରୁ ଗୋଡ଼େଇକିରି ଯୁଧିଷ୍ଠିରଙ୍କ ପଛରେ ପଳି ଆସିଛନ୍ତି। ଏଡ଼େ ବଡ଼ ରାଜଧାନୀ ତିଆରି କଲ, ଗୋଟେ ଅଶ୍ୱମେଧ ଯଜ୍ଞ କର, ରାଜସୂୟ ଯଜ୍ଞ କର। ରୋଜୁ ରାଜସୂୟ ଯଜ୍ଞ ଦ୍ୱାରା ସମ୍ପନ୍ନ ହୋଇଗଲେ ରାଜସୂୟ ଯଜ୍ଞଟି, ସମସ୍ତ ଭାରତବର୍ଷର ରାଜାମାନେ ତୁମକୁ ମୁଖ୍ୟ ଚକ୍ରବର୍ତ୍ତୀ ହିସାବରେ ମାନିବେ, ଆମ ଭିତରେ ଜଣେ ଶ୍ରେଷ୍ଠ ବ୍ୟକ୍ତି ବୋଲି। ତା ପାଇଁକି ଦିଗ୍ବିଜୟ କରିବାକୁ ହେବ, ରାଜାମାନେ ସହଜରେ ରାଜି ହେବେନି ତୁମକୁ ମାନିବାକୁ, ତାଙ୍କୁ ବଳପୂର୍ବକ ଦମନ କରିକି ରାଜି କରିବାକୁ ହେବ, ତାଙ୍କୁ ରାଜ୍ୟ ଜୟ କରିକି, ତାଙ୍କୁ ରାଜ୍ୟ ଜୟ କରି ଆଉ ଥରେ ଦେଇଦେବ, ଦିଆଯିବ। ଯାଇ ତମ ରାଜ୍ୟ ଆମେ ଜୟ କଲୁ, ନେଇଯାଇଥାନ୍ତୁ, ତମକୁ ଫେରେଇ ଦେଉଛୁ, ଆମର ଚକ୍ରବର୍ତ୍ତୀଙ୍କୁ ମାନିବ, ଯୁଧିଷ୍ଠିରଙ୍କୁ ମାନିବ ତମେ, ସେ ତମକୁ ରାଜ୍ୟ ଦେଲେ ତାଙ୍କ ରାଜ୍ୟଟା ତମକୁ ଦିଆହଉଛି। ଏଥିପାଇଁ ଭୀମ, ଅର୍ଜୁନ ପ୍ରଭୃତି ତୁମର ସମର୍ଥ ଭାଇମାନେ ଅଛନ୍ତି, ଦିଗ୍ବିଜୟ କରିବେ, ଚିନ୍ତା କରିବାର କ'ଣ ଅଛି? କର ନା ଆଜ୍ଞା, ସବୁ ଠିକ ହେଇଯିବ। ଯେ ପ୍ରଭୁ କୃଷ୍ଣ ଯୁଧିଷ୍ଠିର କହିଲେ, ରାଜସୂୟ ଯଜ୍ଞ ପାଇଁ ଯେଉଁ ବିପୁଳ ପରିମାଣର ଅର୍ଥ ପ୍ରୟୋଜନ, ସେ ଅର୍ଥ କୋଉଠୁ ପାଇବି? ଏତେ ଅର୍ଥ ହିସାବ କରି ହେବନି, କଳନା କରି ହେବନି, ବହୁ ଧନ ହେଲେ ଯାଇ ରାଜସୂୟ ଯଜ୍ଞ ହେବ। ରାଜସୂୟ ଯଜ୍ଞ ଧନର ଅଭାବରୁ ବଡ଼ ବଡ଼ ଚକ୍ରବର୍ତ୍ତୀ ସମ୍ରାଟମାନେ କରିବାକୁ ସମର୍ଥ ହୁଅନ୍ତିନି। ନା ଠିକ ଅଛି, ଅର୍ଥ ବ୍ୟବସ୍ଥା କରିବା କୋଉଠୁ ହେଲେ? ନା ଏତେ ଧାର କିଏ ଦେବ? ଆଉ ଆଣିଲେ ଶୁଝିବା କେମିତି? କରଜ କଲେ, ଭୀମଙ୍କୁ ପଠେଇଲେ କୃଷ୍ଣ, ବୋଲି ତମେ ପଳେଇ ଯା, ହିମାଳୟ ପାର ହେଇକିରି ଆରପଟକୁ ପଳେଇଯିବ, ଯେଉଁଠାରୁ ସିନ୍ଧୁ ନଦୀ ବାହାରିଛି ସେଠି ପର୍ବତ ଶୃଙ୍ଗର କଥା କହିଲେ, ସେଠି ସେ ଗିରି ଗହ୍ୱର ଭିତରେ ପ୍ରଚୁର ସମ୍ପତ୍ତି ପୋତା ହେଇକିରି ଅଛି, ପ୍ରଚୁର ସମ୍ପଦ ପୋତା ହେଇକିରି ଅଛି। କୋଉଠୁ ଆସିଲା? ନା ପୂର୍ବେ ମୁନି ଋଷିମାନେ ରାଜାମାନଙ୍କର ଯଜ୍ଞାଦି କାର୍ଯ୍ୟ ନିର୍ବାହ କରି ଯେଉଁ ଦକ୍ଷିଣା ପାଆନ୍ତି, ଦକ୍ଷିଣାକୁ ତ ନେବାକୁ ବାଧ୍ୟ ହେବେ, ଅରଣ୍ୟ ଭିତରେ ତ ସେମାନେ ବାସ କରନ୍ତି, ଅନ୍ୟର ଫଳମୂଳ ବଳକଳ ଝରଣାର ଜଳ ସେମାନଙ୍କର ପ୍ରୟୋଜନୀୟ ପଦାର୍ଥ, ଅର୍ଥ କ'ଣ ହେବ? ସେଗୁଡ଼ାକୁ ସେ ମାଟି ତଳେ ପୋତିକିରି ରଖିଛନ୍ତି, କେତେ ଯେ ଧନ ତା ତଳେ ପୋତା ହେଇକିରି ଅଛି, ତାର ଅମାପ ଗୋଟେ କ'ଣ ଦଶଟା ରାଜସୂୟ ଯଜ୍ଞ ତମର ହେଇଯିବ, ଯାହା ସେଠୁ ବୁହି ଆଣ। ଏମିତି ମାଟି ତଳେ ଅରଣ୍ୟ ବନ ଜଙ୍ଗଲ ଭିତରେ ମଧ୍ୟ ଦେବାଳୟ ତଳେ ବିଶେଷ ବିଶେଷ ଗଛମାନଙ୍କର ମୂଳରେ ଦିଗ ନିର୍ଣ୍ଣୟ କରି ଆମେ ଅର୍ବିଆନ କାହାଣୀମାନଙ୍କ ଭିତରେ ଏଭଳିଆ ଅନେକ ଜିନିଷ ପାଇବା, ଯେ ଗୁପ୍ତ ଧନ ପାଇଁକି କେମିତି ସନ୍ଧାନ କରି କୋଉ ବାଟେ ଯାଇ ପ୍ରଚୁର ସମ୍ପଦ ଅଛି, କେଡ଼େ କେଡ଼େ ଜୀବନକୁ, ଆଉ ସେ କାଳ୍ପନିକ ଗଳ୍ପ ଏଗୁଡ଼ାକ, କିନ୍ତୁ କଳ୍ପନାଟା ଆସିଲା କୋଉଠୁ? କିଛି କିଛି ସତ୍ୟ ଅଳ୍ପ ଥିବାରୁ ତାକୁ କଳ୍ପନା କରି ବଢ଼େଇ ଦିଆଯାଇଛି ତ, ଆଡଭେଞ୍ଚର ସବୁ ଲେଖା ହେଇଛି। ଇଏ ପୋତା ଧନ ଲୋଭରେ ମନ୍ତ୍ର ଯୁଗରେ ଅନେକ ସାଧକ
ଏଇ ଅଞ୍ଜନ ତିଆରି କରି ତାକୁ ଆଖିରେ ଲଗାଉଥିଲେ। ସେ ଆଖିରେ ଲଗାଇଲେ ମାଟି ତଳେ ଥିବା ବସ୍ତୁ ଦେଖାଯିବ, କୋଡ଼ି ପଥର ଅଛି, କୋଡ଼ି ପାଣି ଅଛି, କୋଡ଼ି ହାଡ଼ କଙ୍କାଳ ପଡ଼ିଛି, ସେମିତି କୋଡ଼ି ଧନ ସମ୍ପଦ ଅଛି। ଯଥା ସୁଅଞ୍ଜନ ରଞ୍ଜି ଦୁର୍ଗ ସାଧକ ସିଦ୍ଧ ଶୟାନ କୌତୁକ ଦେଖତ, ବୁଲି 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 ଦେଖିଲେ ଆମେ ଦେଖିଲା ବେଳକୁ ମାଟି ଘାସ ଦୁଶୁଛି ଉପରଟା, ଗୋଡ଼ି ପଥର ବାଲି, କିନ୍ତୁ ସେମାନଙ୍କୁ ଦେଖାଉଛି ଏଠି 10-15 ହାତ ତଳେ ହଣ୍ଡାଟେ ପୁତା ହେଇକିରି ସମ୍ପତ୍ତି ଖୋଳିକିରି ବାହାର କରୁଥିଲେ ସେମାନେ। ସେଇଭଳିଆ ଆମକୁ ଦେଖିଲା ବେଳକୁ ମାୟା ମନୁଷ୍ୟ ଲୀଳା ଭଳିଆ ପ୍ରଭୁଙ୍କର ଲୀଳା ଦେଖାଯାଏ, କିନ୍ତୁ ପ୍ରେମାଞ୍ଜନ ଛୁରିତ ବିଲୋଚନ, ଯିଏ ଆଖିରେ ପ୍ରେମାଞ୍ଜନ ଲଗେଇଛି ସେ ଅଭିମନ୍ତ୍ରିତ ଅଞ୍ଜନ ନୁହଁ, ଭଗବାନଙ୍କର ଭକ୍ତି ରୂପକ ପ୍ରେମ ରୂପକ ଅଞ୍ଜନ। ପ୍ରେମ ସହକାରେ ଯଦି ଚାହିଁବ ତାହେଲେ ଭଗବାନଙ୍କର ଲୀଳା ଚରିତ ଭିତରେ ଅଭ୍ୟନ୍ତରରେ ଥିବା ବହୁ ରହସ୍ୟ ଅନୁଭବ ହେବ। ଏଇଟାକୁ ମୁନି ଋଷିମାନେ କହିଛନ୍ତି ଯେ ଉପରେ ପହଁରିଲେ କିଛି ଲାଭ ନାହିଁ, ସମୁଦ୍ରର ଉପରେ ପହଁରିଲେ କିଛି ଲାଭ ନାହିଁ, ଆଉ ତେବେ କ'ଣ ନା ତା ଭିତରକୁ ଯଦି ବୁଡ଼ିବା ଅଭ୍ୟାସ ଯାହାର ଅଛି, ଯିଏ ବୁଡ଼ି ପାରୁଛି ସେ ଭିତରକୁ ଗଲେ ନାନାବିଧ ପଦାର୍ଥ ତାକୁ ଦେଖିବାକୁ ମିଳିବ, ଆଉ ସେ ଯଦି ଚିହ୍ନରା ସିଦ୍ଧାନ୍ତ ହେଇଥିବ, ସିଦ୍ଧାନ୍ତ ରତ୍ନ ସବୁ ରତ୍ନ ଯିଏ ଚିହ୍ନି ପାରୁଥିବ ସମୁଦ୍ରର ତଳ ଦେଶରେ ଥିବ, ଦୁଇଟା ଜିନିଷ, ଏକ ରତ୍ନ ଚିହ୍ନି ପାରୁଥିବ, ଏଇଟା ରତ୍ନ ନହେଲେ ଗେଣ୍ଡାଟେ ଧରିକିରି ଆସିବ, ତ ହାତକୁ ଯୋଉଟା ଗୋଲିଆ ଦୁଶିଲା ଉଠି ଆସିଲା ବେଳକୁ ଗେଣ୍ଡାଟେ ଆଙ୍ଗୁଠୁରୁ ଫାଳେ କାଟି ଦେଇଛି ସମୁଦ୍ର କି ପଥରଟେ, କିନ୍ତୁ ରତ୍ନ ଯିଏ ଚିହ୍ନି ପାରୁଥିବ, ବୁଡ଼ି ପାରୁଥିବ ସମୁଦ୍ର ଜଳରେ ଏବଂ ରତ୍ନ ଚିହ୍ନି ପାରୁଥିବ, ସେଇ ଲୋକ ବୁଡ଼ିକିରି ସମୁଦ୍ରର ତଳ ଦେଶକୁ ଯାଇ ଚକ୍ଷୁ ଉନ୍ମିଳନ କରି ଚାହିଁ ଚିହ୍ନି ଏଇଟା ରତ୍ନ, ଏଇଟା ଭାରି ଓଜନିଆ ଲାଗୁଛି, ହାତକୁ ଚିକଣ ଲାଗୁଛି, ଏଇଟା ପଥର ଖଣ୍ଡ ନୁହଁ, ଏଇଟା ରତ୍ନଟା, ନେଇକିରି ଉପରକୁ ଆସି ଦେଖିଲା ବେଳକୁ ରତ୍ନ, ଖଣ୍ଡିଆ ରତ୍ନ ପାଇଗଲେ ତାର ଚିରଜୀବନ, ତାର ସାତ ପୁରୁଷ ବେଶ ଖୁସିରେ ଚଳିଗଲେ। ସେଇଭଳିଆ ପୁରାଣ ଶାସ୍ତ୍ର ଭଗବାନଙ୍କ ଲୀଳା ଚରିତ ଆମେ ସବୁ ଉପରେ ଭାସୁଛେ, ହେ ଏମିତି ପଥର ବୋହି ନେଇକିରି ସମୁଦ୍ରକୁ ପୋତି ପକେଇଲେ, ଏମିତି ସମ୍ର ବ୍ରିଜ ତିଆରି କରି ପକେଇଲେ, ତା ଉପରେ ଯୁଦ୍ଧ କଲେ, ଏ ତାକୁ ମାରିଦେଲା, ସେ ତାକୁ ହାଣିଦେଲା, ସେ ତାକୁ ପେଲିଦେଲା, ନୁହେଁକି? ଏଗୁଡ଼ିକ ଉପରେ ଆମେ ଉପରେ ଭାସୁଛେ, ଉପରେ ଭାସୁଛେ। ତା ଭିତରକୁ ଯେଉଁମାନେ ବୁଡ଼ୁଛନ୍ତି, ବୁଡ଼ାଳି ଯିଏ ଶାସ୍ତ୍ର ଭିତରକୁ ଯିଏ ବୁଡ଼ୁଛନ୍ତି, ଖାଲି ବୁଡ଼ିଲେ କ'ଣ ହବ, ବୁଡ଼ି ସାରିଲା ପରେ ସିଦ୍ଧାନ୍ତ ଯିଏ ଚିହ୍ନିଛନ୍ତି, ବେଦ ବେଦାନ୍ତ ଉପନିଷଦରୁ ସିଦ୍ଧାନ୍ତ ଉପଲବ୍ଧି କରିଛନ୍ତି, ସେମାନେ ତାକୁ ଉତ୍ତୋଳନ କରି ଆଣିଥାଉଛନ୍ତି, ସେମାନେ ହେଉଛନ୍ତି ଠିକ ଦ୍ରଷ୍ଟା। ତଦ୍ରୁପ ପ୍ରଭୁ ଭଗବାନଙ୍କର ଲୀଳା ବୁଡ଼ି ତା ଦେହରୁ ସିଦ୍ଧାନ୍ତ ବାହାର କରିଥିବା ବ୍ୟକ୍ତିଗଣଙ୍କ ଭିତରେ ଅନ୍ୟତମ ହେଉଛନ୍ତି ମହର୍ଷି ବାଲ୍ମୀକି। ସେଥିପାଇଁ ବାଲ୍ମୀକିଙ୍କୁ ଦାୟିତ୍ୱ ଦିଆହେଇଥିଲା, ତୁମେ ରାମଚରିତ ଲେଖ, ଆମେ ତାଙ୍କଠୁ ଶୁଣିଥିବା ସିଦ୍ଧାନ୍ତ ଯାହା ପାଇବା ପାଇବା, ନହେଲେ ମଧ୍ୟ ଉପରେ ଭାସିଲେ ମଧ୍ୟ ବଡ଼ ଆନନ୍ଦ, ସେତିକି ତ ହଉ, ବାହାରେ ଛିଡ଼ା ହେଇକିରି ଖାଲି ଦେଖିବା ଅପେକ୍ଷା ଟିକିଏ ଯାଇକିରି ବୁଡ଼ି ଭାସିବା, ବୁଡ଼ି ନ ପାରିଲେ ମଧ୍ୟ 5-3 ବର୍ଷ ଭାସୁ ଭାସୁ ଗୋଟେ ବୁଡ଼ାଳି ଯଦି ଆଖିରେ ପଡ଼ିବ, ସେ କେମିତି ବୁଡ଼ୁଛି, ତାର କାଇଦା କୌଶଳ, ଏ ଭାଇ ତୁ କେମିତି ବୁଡ଼ୁଛୁ ରେ, ନା ନାକ ଚିପିକିରି ନିଶ୍ୱାସ ରୁନ୍ଧିକିରି ବୁଡ଼ୁଛି, ବତେଇଦେଲା ସେ, ଆମେ ନିଶ୍ୱାସ ରୁନ୍ଧିକିରି ନାକ ଚିପିକିରି ଯଦି ବୁଡ଼ିବା 3-4 ହାତ ଯାଇପାରିବ, ତ ଏମିତି 10-5 ବର୍ଷ ଅଭ୍ୟାସ କଲେ ଆମେ ମଧ୍ୟ ରତ୍ନ ସଂଗ୍ରହ କରିପାରୁ, ତେଣୁ ଭାସିବାଟା ମଧ୍ୟ ଆନନ୍ଦଦାୟକ, ବୁଡ଼ିକିରି ସିଦ୍ଧାନ୍ତ ରତ୍ନ ବାହାର କରିନପାରିଲେ ମଧ୍ୟ। ଏତାଦୃଶ ଭଗବାନଙ୍କର ଯେଉଁ ଲୀଳା ଚରିତ, ପ୍ରଭୁ ଶ୍ରୀରାମଙ୍କର କଥା ଆମେ ଆଲୋଚନା କରୁଥିଲେ ଗତକାଲି, ଭଗବାନ ଅହଲ୍ୟା ଉଦ୍ଧାର ପୂର୍ବକ ଯାଇ ପହଞ୍ଚିଛନ୍ତି କୋଉଠି, ମିଥିଳା ରାଜ୍ୟରେ, ରାମ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ଏ ତିନି ହେ, ଆଗରେ ବିଶ୍ୱାମିତ୍ର ମୁନି ଚାଲିଛନ୍ତି, ପଛରେ ରାମ ଲକ୍ଷ୍ମଣ ଦୁଇ ଭାଇ ଆଗ ପଛ ହେଇକିରି ଗୋଟିଏ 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 ଚାଲିଛନ୍ତି। ମିଥିଳାପୁର ଭିତରକୁ ଯେତେବେଳେ ପଶିଗଲେ, ନଗର ଭିତରକୁ ଯାଇନାହାନ୍ତି, ନଦୀ ପାର ହେଲେ, ଗଙ୍ଗା ଭାଗୀରଥୀ, ଭାଗୀରଥୀଙ୍କି ପାର ହେଇକିରି ଯେତେବେଳେ ଆର ପଟକୁ ଗଲେ, ତ ବିପଣୀରେ ଥିବା ଜନେ ବିଭାଜନା କଲେ ମନେ, ଆଗତ କି ଧାତା ହର ମଧ୍ୟରେ ହରି, ତ ନଈକୂଳ ପାର ହେଲେ ଘାଟ ଜାଗା ଗୁଡ଼ାକରେ ଦୋକାନ ବଜାର ଥାଏ ନାହିଁ କି, ଡଙ୍ଗାକୁ ଅପେକ୍ଷା କରିକିରି ସବୁ ଲୋକ ବସିଥାନ୍ତି, ତ ଯେମିତି ବସ୍ ଷ୍ଟପେଜ ମାନଙ୍କରେ ଆଜି ଗୋଟେ ନୂଆ ଷ୍ଟପେଜ ଯଦି ଆରମ୍ଭ ହେଲା,
ଛମାସ ପରେ ଦେଖିବ ସେଠି ଦଶଟା ହୋଟେଲ ପାଞ୍ଚଟା ପାନ ଦୋକାନ ହେଇଗଲାଣି। ସେମିତିକା ଘାଟ ମାନଙ୍କରେ ସବୁ ବଜାର ଥାଏ ତ ତାକୁ ବିପଣୀ କୁହାଯାଏ। ବିପଣୀରେ ଥିବା ଜଣେ ଯଦି ଓହ୍ଲେଇକିରି ଚାଲିଲେ ଗୋଟିଏ ଗୋଟିଏ ବଜାର ଭିତରେ ବିଭାବନା କଲେ ମନେ ଇଏ ତିନି ଜଣ କିଏ ହୋ, ଆଗତ କି ଧାତା ବ୍ରହ୍ମା, ପଛରେ ହର ମଝିରେ ହରି, ତାଙ୍କ ଭଳିଆ ଦେଖାଯାଉଛନ୍ତି ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଇ ଭଳିଆ ଦେଖାଯାଉଛନ୍ତି। ଏଇଟା ତ ତ୍ରିକାଳ ସତ୍ୟ, ବାସ୍ତବ ସତ୍ୟ ନାଇଁ କି? ଏଇଟା ତ ମିଛ କଥା ନୁହେଁ, ମହାସତ୍ୟଟା ମନୁଷ୍ୟମାନଙ୍କ ହୃଦୟରେ। ସମସ୍ତେ ସବୁ କାର୍ଯ୍ୟ ବନ୍ଦ କରି ଭଗବାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କର ଶ୍ରୀମୂର୍ତ୍ତିକୁ ଅପଲକ ନୟନରେ ଚାହିଁ ରହିଛନ୍ତି, ଅପଲକ ନୟନରେ ଚାହିଁ ରହିଛନ୍ତି। ତତ୍କ୍ଷଣାତ୍ ମିଥିଳାପୁରରେ ଗୋଟେ କୋଳାହଳ ବ୍ୟାପିଗଲା ଚତୁର୍ଦ୍ଦିଗରେ। ଦିବ୍ୟ ବାଳକ ଦୁଇ ଜଣ ଆସିଛନ୍ତି, ଅଦ୍ଭୁତ ବାଳକ ଦୁଇ ଜଣ ଆସିଛନ୍ତି, ଅଦ୍ଭୁତ ବାଳକ ଦୁଇ ଜଣ ଆସିଛନ୍ତି ଆମ ରାଜ୍ୟକୁ। ଧନୁର୍ଭଙ୍ଗ ମହୋତ୍ସବ ଦେଖିବା ଉଦ୍ଦେଶ୍ୟରେ ଯୋଡ଼ିଏ ରାଜକୁମାର ଆସିଛନ୍ତି କି ଋଷିକୁମାର ଆସିଛନ୍ତି, ସେ ଦେଖିବାକୁ ସେତେବେଳୁ ରାଜକୁମାର ଭାବରେ ଥାନ୍ତି, ସେତେବେଳୁ ସେ ଋଷି ବେଶରେ ନଥାନ୍ତି, ରାଜକୁମାର ହିସାବରେ ସେ ପୋଷାକ ପତ୍ର ପିନ୍ଧିକିରି ବିଶ୍ୱାମିତ୍ରଙ୍କ ସାଥିରେ ଚାଲିଥାନ୍ତି। କାହିଁକି କେତେ ସୁନ୍ଦର ବାଳକ ନାହାନ୍ତି, ରାମ ଲକ୍ଷ୍ମଣଙ୍କୁ ଦେଖି ମିଥିଳାବାସୀ କାହିଁକି ଏମିତି ଚକିତ ହୋଇଗଲେ ସମସ୍ତେ? ଏମିତି ଗୋଟେ କୋଳାହଳ ଚତୁର୍ଦ୍ଦିଗରେ ବ୍ୟାପିଗଲା, ଏତେ ଚମତ୍କାରୀ ତା ଢଙ୍ଗରେ ଏଇଟା ପ୍ରଭାବ ପକେଇଲା ମିଥିଳାବାସୀମାନଙ୍କ ଉପରେ ଯେ ସମସ୍ତେ ନିଜ ନିଜ କାର୍ଯ୍ୟ ବନ୍ଦ କରି ଦୌଡ଼ିଲେ। କଣ କେମିତି ବାଳକ, କଣ ଏ ଲୋକଟା ଏମିତି କହୁଛି, ବିହୋଳିତ ହୋଇ କହୁଛି, ଭାସି ଯାଉଛି, ନାଚି ଯାଉଛି, ମୁଁ ଦେଖିକିରି ଆସିଲି ପରାଇଲେ କି ପୂର୍ବ କି ଜିନିଷ, ତୁ ଯାଉନୁ ଟିକେ ଦେଖିଦେଇ ତାରେ ତୋର ଆଖି ସାର୍ଥକ ହୋଇଯିବ ନୟନ। ଏମିତି ଗୋଟେ ଭାଷା ଶୁଣିକିରି ଲୋକେ ଉଦ୍ବୁଦ୍ଧ ହୋଇ ଦୌଡ଼ିଲେ। ତୁଣ୍ଡ ଭାଇ ତ ଜାଣିନାହାନ୍ତି, ଲୋକେ ମାତିଯିବେ ସେଥିରେ ଯାହା ହେଲେ ମଧ୍ୟ। ଆମର ଗୋଟେ ଗୋଟେ ଦିନ ଗଲା ବର୍ଷ ରୋଷେଇ ବନ୍ଦ କରିଦେଲେ, କିଏ ଗୋଟେ କଣ କହିଲା ଯେ ରୋଷେଇ କରିବ, ଗୋବରେ ମିଛ କଥାଟେ ମନେ ଅଛି? ସମସ୍ତ କଣ ନା ଆଜି କଣ ଗୋଟେ ଖରାପ ଏମିତି ଗ୍ରହ ପଡୁଛି, କାହାରେ ରୋଷେଇ କରିବ, ଗୋବରେ ଅଧିକାଂଶ ଘରେ ରୋଷେଇ ବନ୍ଦ। ବାହାର ଜିଲ୍ଲାମାନଙ୍କରୁ ଆମ ପାଖକୁ ଆସିଛି ଟେଲିଫୋନ ଏଠିକି, ଆଜ୍ଞା ଏମିତି କଣ ଗୋଟେ ଶରୀର ହଉଛି, ପୁରୀରେ ପୁଣି ଜଗନ୍ନାଥଙ୍କର ରୋଷେଇ ବନ୍ଦ ହେଇଯାଉଛି ଆଉ ହଉଛି ବୋଲି। ନାଇଁ ତ ଆମର ଏଠି ସବୁ ଠିକ୍ ଠାକ୍ ହଉଛି, ଆମେ ସେମିତି କିଛି ଶୁଣିନୁ, ଜଗନ୍ନାଥଙ୍କର ଠିକ୍ ହଉଛି, ମୁଁ ତା ଆଜି ଅଭଡ଼ା କିଣି ଆଣିଛି, ମିଛରେ କହିଛି। ଆଉ ଆମର ମଠରେ ଠିକ୍ ରୋଷେଇ ହଉଛି, ଆମେ ଖାଇ ପିଇକିରି ବସିଛୁ, ତ କିଛି ଅସୁବିଧା ନାହିଁ, ତମେ କୋଉଠୁ ଶୁଣିଲ? ଏମିତି କହି ନିରାକରଣ କରିବାକୁ ମୁଁ ଚେଷ୍ଟା କରୁଥିଲି। ତୁଣ୍ଡ ବାଇଦ ଲୋକେ ଦୌଡ଼ିଲେ କେମିତି ଅଦ୍ଭୁତ ବାଳକ ଦେଖିବା ପାଇଁକି। ରମଣୀ ଗୁଡାକ ଗୃହ ଭିତରେ ଯିଏ ଥିଲେ ଇଏ ଶବ୍ଦ ଶୁଣି ସେମାନେ ତ ବାହାରକୁ ଆସିପାରିବେନି, ତାଙ୍କର ଲଜ୍ଜା ସଂକୋଚନ ରହିଛି। ଏମାନେ ସମସ୍ତେ ଝରକା ଦ୍ୱାରବନ୍ଧ କୋଣରେ ରହି ପାଗଳି ପ୍ରାୟ ହେଇ ଆସି ଦେଖୁଛନ୍ତି ସମସ୍ତେ, ଯିଏ ରାସ୍ତାରେ ଯାଉଛନ୍ତି ଯୋଡ଼ିଏ ବାଳକ, କି ଅଦ୍ଭୁତ, ଇଏ କି କଥା, ଯେଡ଼େ ସୁନ୍ଦର ହେଲେ ମଧ୍ୟ କିନ୍ତୁ ଜଗତକୁ କଣ ପାଗଳ କରିଦେଲା ଭଳିଆ, ଇଏ କି କଥା, ରୂପ କେତେ ରୂପ ନାହିଁ ଜଗତରେ, ଆମେ ଦେଖୁଛେ ପାଗଳ ହେଇକି ଦୌଡ଼ୁଛନ୍ତି ସମସ୍ତେ ପଛରେ, କେଡ଼େ କେଡ଼େ ସୁନ୍ଦର ରୂପ ଅଛି ନାହିଁ, ୟା ଭିତରେ ଗୋଟେ କଥା ରହିଛି, ରହସ୍ୟ ରହିଛି। କଣ ରହସ୍ୟ ନା? ଭଗବାନଙ୍କର ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ସର୍ବାନ ହୃଦୟାନ କର୍ଷୟତି ଇତି କୃଷ୍ଣ, ସେଥିପାଇଁ ତାଙ୍କୁ କୃଷ୍ଣ ବୋଲି ନାଁ ଦିଆହେଇଛି। ସର୍ବାନ ହୃଦୟାନ ରମୟତି ଇତି ରାମ, ସମସ୍ତଙ୍କ ହୃଦୟକୁ ଯିଏ ରମଣ ପ୍ରଦାନ କରନ୍ତି, ରମୟତି ବିହଳିତ କରିଦିଅନ୍ତି, ତାଙ୍କୁ ରାମ କୁହାଯାଏ। ସମସ୍ତଙ୍କ ହୃଦୟକୁ ଯିଏ ଆକର୍ଷଣ କରି ପକାନ୍ତି ତାଙ୍କୁ କୃଷ୍ଣ କୁହାଯାଏ। ଏଇଟା ଭଗବାନଙ୍କର ସ୍ୱରୂପ ଭିତରେ ଏଇଭଳିଆ ଗୋଟେ ଅନନ୍ତ ଶକ୍ତି ତ ଅଛି, ଇଏ ବି ଗୋଟେ ଶକ୍ତି, ଏ ବି ଗୋଟେ ଶକ୍ତି। ଇଏ ଶକ୍ତିଟା ଏଭଳି ଏକ ଶକ୍ତି ଯେ କେବଳ ମନୁଷ୍ୟ ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ଯିଏ ସେ ରୂପକୁ ଦେଖିଦେବ ସେ ସ୍ତକିତ ହୋଇ ରହିବ, ସବୁ କାର୍ଯ୍ୟ ଭୁଲିଯିବ, ସେଠି ସ୍ଥାଣୁ ହେଇକିରି କେବଳ ଚାହି ରହିବ, ନୟନରେ ସେ ରୂପରସକୁ ପାନ କରିବା ଛଡ଼ା ଆଉ ଦ୍ୱିତୀୟ କାର୍ଯ୍ୟ ସେ କିଛି କରିପାରିବନି। ଏଇଟା ଭଗବାନଙ୍କର ସ୍ୱରୂପର ଗୋଟେ ଶକ୍ତି ବୈଶିଷ୍ଟ୍ୟ, ଏଇଟା ଈଶ୍ୱରଙ୍କ ଛଡ଼ା ଆଉ କାହା ପାଖରେ ଦେଖାଯାଏ ନା। ପଶୁପକ୍ଷୀ ମଧ୍ୟ ସେମିତି ଅପଲକନରେ ଚାହିଁଥିବେ, କେତେ କେତେ ଉଦାହରଣ ଅଛି, ଆମେ ସେଗୁଡ଼ାକ ଆଲୋଚନା କରିଯିବା ବୋଲି ଗୋଟେ ସିଦ୍ଧାନ୍ତରେ ଆମର ଦିନେ ଦିନେ ଫେରେ ବିତିଯିବ, ତେଣୁ ଏଗୁଡ଼ାକ ଆମେ ଆଉ ଆଲୋଚନା କରିବାରି ବେଶୀ। ଭଗବାନଙ୍କର ଏ ଯେଉଁ ଶକ୍ତି ସମସ୍ତଙ୍କୁ ମୋହିତ କଲା ଭଳିଆ ଶକ୍ତି,
समस्त आकर्षण कला भाया जो शक्ति स्वरूप अच्छी समस्त को आह्लादित प्रफुल्लित कला भाया जो शक्ति अच्छी केवल मनुष्य पे नुह पशु पक्षी कीट पतंग समस्ते जीव मात्रे जीवात्मा मात्रे से भगवान प्रति भाई आकर्षित होजीव आकर्षित जदि से ठीक मान प्रकृत भगवान होते भगवत्ता शक्ति आमरे जगत रे पशुपक्षी मानक रूपर प्रभाव अच्छे कि रूपर प्रभाव अच्छे रूपज्ञ से माने नुहंती तो सुंदर मनीषटे देखिले से कौन लोभिला चाहती पशुपक्षी रूपर कौन से प्रभाव अच्छे आम मनीष रूपर प्रभाव अच्छे आम देखिले चलवा कड़े सुंदर शिशुटी हो कि सुंदर गठन देव शिशु भाया देखा जा मनीषर अच्छे रूप ज्ञान मनीषर अच्छे किंतु पशुपक्षी रूप ज्ञान अच्छे कि सुंदर रूपटे देखिले से अपलक नेत्र चाहिए कि ना तृण भोजन छाड़ी छोट शिशुटे सुंदर शिशुटे नाचि नाची बलाऊँच से लालसा होकर चाहब भल बाछुरीटे देखिले सुंदर बाछुरीटे असुंदर बाछुरीटे असुंदर बाछुरी माँ ता छुआ को छाड़ देकर सुंदर बाछुरी चाहिए कि सुंदर पिलाटी गायर बोली मो पड़ोशी मनीष चाहब मनीष चाहब कि सुंदर पिलाटी तार जशोदा जो कृष्ण को जन्म करदे गोपांगना गण समस्ते समस्त गोटे लोभ लालसा आसीगला आहा योटी मो पेटे जन्म होता कि मो घर पुह जन्म होता कि सुंदर पिलाटे जशोदाहर जन्म होला ता पेटे ता पिला मो पिला प्रभु जन्म कर मो घर पिला जन्म होता कड़े भल होता सब प्रजांगन सबु गाई समस्त लालसा अंतकरण भितर गोरु गुड़ाक जे एउटी मो बाछुरी होता कि शिशुटी मो बाछुरी मो पेटे जन्म होता कि सेमानंकर एई बासना दीर्घ काल धरी लालसा लोभ रहिबारु भगवान पूरण करिबा पई गोटे वर्ष समस्त बाछुरी और बालक होकर कूल स्तन्यपान करथिले आउ सबु गायंकर तो स्तनरु दुग्ध पान करथिले बाछुरी होकर नहीं कि ब्रह्मा जो वर्षटे काल लुचे रखिले बाछुरी बालक मानू एम भितर बाछुरी बालक किए रहा कृष्ण रही सी लोड़ी थे तो खोजुले ए बाछुरी टी के मोर शिशु हंता मोर बाछुरी हंता ए बालक टी के मोर बाछुरी हंता तेणु एम समस्ते लालसा युक्त ही रही थे शुणु याडे मन दिंतु एक प्रकार जो भगवान स्वरूप श्रीकृष्ण गोटे वर्ष बाछुरी बालक होते ए रूपर प्रभाव रे आकर्षित समस्त मिथिलावासी भगवान को दर्शन करने को व्याकुल पागुल होकर दौड़ी राम लक्ष्मण रूप दर्शन करी खुशी ही गले जिते मिथिलार प्रजा नर नारी थिले जिते नर नारी थिले जनक भीतर कथा केवल कही माँ सुनयना पर्यटन जनक पत्नी नाम सुनयना जे देखी से मन मन कल्पना कर दैव मोर पुण्य तक पछे जाऊ राजकुमार को आम राजजेमा सीता जानकी विवाह करते कि मो पुण्य तक पछे जाऊ समस्ते निज निजर पुण्यर विनिमय मनरे बासना कामना पोषण करुछंती मा सुनयना जमती देखी देखते प्रभु श्रीराम को तटस्थ ही ढड़ा होती से जामाता रूपे जाए ना मो झीर बर ये हूँ एटा से कल्पना करना तांको भीतर बाछल्य पड़ी आ जगत जनन की जन्म कर तो पालुंक टिके से अंश रही बाछल्य भाव बाछल्य अंश रही तेणु से मनरे कल्पना करुछंती जे एउटी मो पुओ परा
ନିଜ ଶିଶୁକୁ ଯେ ପ୍ରକାର ସ୍ନେହ କରାଯାଏ ସୁନନା ସେଭଳିଆ ସ୍ନେହ କରୁଛନ୍ତି ଜନକଙ୍କ ପତ୍ନୀ। ଯାହା ହଉ ଏଠି ଅନେକ କଥା ରହିଛି। ଜନକ ଦେଖୁ ଦେଖୁ କିନ୍ତୁ ଚିହ୍ନି ପକେଇଛନ୍ତି, ଏଇଟା ଯଦି ପରମବ୍ରହ୍ମ ପୁରୁଷ ନ ହୋଇଥାନ୍ତା ସମସ୍ତଙ୍କ ମନକୁ କିନ୍ତୁ ଟାଣି ଦେଉଛି। ଆଉ କୋଉ ପଦାର୍ଥ ସମସ୍ତଙ୍କୁ ଟାଣିପାରିବ? ଆଉ କୌଣସି ପଦାର୍ଥ ସମସ୍ତଙ୍କୁ ଟାଣିପାରିବ ନାହିଁ, ଆଉ କୌଣସି ପଦାର୍ଥ ସମସ୍ତଙ୍କୁ ଆକର୍ଷଣ କରିପାରିବ ନାହିଁ, କେବଳ ଭଗବତ ପଦାର୍ଥ ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ ସମର୍ଥ। ଅତଏବ ଇଏ ନିଶ୍ଚୟ ପରମବ୍ରହ୍ମ ପୁରୁଷ। ହଉ ଠିକ ଅଛି, ଅନେକ କାହାଣୀ ଅନେକ କଥା ରହିଯାଇଛି ଆମେ ଏଗୁଡ଼ାକ ଆଣିପାରୁ। ଯାହା ହଉ ଏତିକି ବେଳକୁ ଧନୁର୍ଭଙ୍ଗ ଉତ୍ସବ ଦେଖିବା ନିମନ୍ତେ ପ୍ରଭୁ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହ ମିଥିଳାର ରାଜଦରବାରରେ ଯାଇ ପ୍ରବେଶ କଲେ। ପୃଥିବୀର ଆଦିପାନ୍ତରତ ପ୍ୟବୀ ନୃପତ ସର୍ବେ ସମାପ୍ୟାଗତା, ଦ୍ୱୀପ ଦ୍ୱୀପର ଯେତେ ଯେତେ ରାଜକୁମାର, କୋଟି କୋଟି ଲକ୍ଷ ଲକ୍ଷ ରାଜକୁମାର, ବୀର ରାଜକୀୟ ବୀର ଯୋଦ୍ଧା, ଏମାନେ ସମସ୍ତେ ଧନୁର୍ଭଙ୍ଗ ଉଦ୍ଦେଶ୍ୟରେ ଜାନକୀଙ୍କର ପାଣି ଗ୍ରହଣ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚିଛନ୍ତି, ଆସି ପହଞ୍ଚିଛନ୍ତି। ଯେତେବେଳେ ସମସ୍ତେ ଆସି ଜମା ହୋଇଗଲେ, ମହାରାଜା ଜନକ ଆଦେଶ ଦେଲେ, ଯାହା ଝିଅକୁ କନ୍ୟାକୁ ନେଇଆସ, ସୁନ୍ଦର ଗୋଟିଏ ବର୍ଣ୍ଣମାଳା ଧରି, ଅପୂର୍ବ ରୂପସୀ ଜଗତ ଜନନୀ ଜନକ ନନ୍ଦିନୀ ଦେବୀ ଜାନକୀ ଆସି ରାଜସଭାର ଉଦ୍ଦିଷ୍ଟ ସ୍ଥାନରେ ଦଣ୍ଡାୟମାନ ହେଲେ। ବର୍ଣ୍ଣମାଳା ହସ୍ତରେ ଶତସହସ୍ର ସହଚରୀ ପରିବେଷ୍ଟିତ ଅବସ୍ଥାରେ, ଯେମିତି ଆକାଶରେ ତାରକା ମଣ୍ଡଳୀ ଭିତରେ ଚନ୍ଦ୍ର ଜାଜଲ୍ୟମାନ ହୁଏ, ସଖୀ ମଣ୍ଡଳୀ ଭିତରେ ସେ ପ୍ରକାର ଶୋଭା ପାଉଛନ୍ତି ଜଗତ ଜନନୀ। ଏ ଜଗତର ମା ସୁନ୍ଦରୀ କନ୍ୟାଟେ ନୁହଁ, ସୁନ୍ଦରୀ ଯୁବତୀଟେ ନୁହଁ, ବିଶ୍ୱଜନନୀ, ଗୋଟେ ବ୍ରହ୍ମାଣ୍ଡ ଜନନୀ, ଏଇ ବୁଦ୍ଧିରେ ତାଙ୍କୁ ଦେଖିବାକୁ ହେବ। ଆ ସେ ଦଣ୍ଡାୟମାନ ହୋଇଛନ୍ତି, ସମସ୍ତେ ଲୁବ୍ଧ ସ୍ତକିତ ଚକିତ, ଓହୋ ରୂପ ଓହୋ ରୂପ, ରାଜକୁମାରମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏତିକି ବେଳେ ଜନକଙ୍କର ଗୁରୁ ବା ପୁରୋହିତ ଋଷି ସତାନନ୍ଦ ଆସି ଛିଡ଼ା ହେଲେ। ଶୃଣୁତ ଜନକ ଶୁଳ୍କ କ୍ଷତ୍ରିୟା ସର୍ବ ଏତେ ସତବଦନ ଭୁଜାନାଂ କୁଣ୍ଠିତ ଯତ୍ର ଶକ୍ତି ନମୟତ ଧନୁରେଶ ଯଶଜ୍ୟାରୋପଣେ ନ ତ୍ରିଭୁବନ ଜୟ ଲକ୍ଷ୍ମୀ ମୈଥିଳୀ ତସ୍ୟ ଧାରା ବୋଲି ଘୋଷଣା କଲେ ରାଜାଙ୍କର ପୁରୋହିତ ସତାନନ୍ଦ ଋଷି। କଣ ଘୋଷଣା କଲେ? ଶୃଣୁତ ଜନକ ଶୁଳ୍କ କ୍ଷତ୍ରିୟା ସର୍ବ ଏତେ, ହେ କ୍ଷତ୍ରିୟ ଗଣ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଏଠି ସମବେତ ହୋଇଛନ୍ତି, ଜନକଙ୍କର ଶୁଳ୍କ ପଣ ଶ୍ରବଣ କରନ୍ତୁ। ଜଣକ କଣ ପଣ କରିଛନ୍ତି, କଣ ନିୟମ କରିଛନ୍ତି? ଶୃଣୁତ ଜନକ ଶୁଳ୍କ କ୍ଷତ୍ରିୟା ସର୍ବ ଏତେ, ଏଇ ଯୋଉ ଧନୁ ଥୁଆ ହେଇଛି ଆପଣମାନେ ଦେଖୁଛନ୍ତି, ସତ ବୁଦନ ଭୁଜାନାଂ କୁଣ୍ଠିତ ଅଜତ୍ର ଶକ୍ତି, ଏ ଶକ୍ତି ଆଗରେ ଏ ଧନୁ ଦେହରେ ଯେତିକି ଶକ୍ତି ଅଛି, ତ ଦଶବଦନ ସତବଦନ ଦଶବଦନ ଭୁଜାନାମ, ଦଶବଦନ ରାବଣ ତାର ଯୋଉ କୋଡ଼ିଏଟି ହାତ, ସେତେବେଳକୁ ରାବଣ ପୃଥିବୀରେ ତିନିପୁରର ସବୁଠୁ ବଡ ବୀର। ଏ ଘଟଣା ଘଟିଲା ବେଳକୁ ରାବଣ ହଉଛି ସବୁଠୁ ବଡ ଯୋଦ୍ଧା, ବଡ ଶକ୍ତିଶାଳୀ, ବଡ ବୀର। ଦଶବଦନ ଭୁଜାନାଂ କୁଣ୍ଠିତ ଯତ୍ର ଶକ୍ତି, ଏ ଶକ୍ତି ଆଗରେ ରାବଣର କୋଡ଼ିଏଟି ବାହୁ କୁଣ୍ଠିତ ହୋଇଯାଇଛି, ସେ ପାରିନି, ଏହାକୁ ସାହସ କରିପାରିନି, ତାର ବାହୁରେ ଥିବା ଅସୀମ ଅନନ୍ତ ବଳ କୁଣ୍ଠିତ ହୋଇଛି ଧନୁ ଆଗରେ। ଶତବଦନ ଭୁଜାନାଂ କୁଣ୍ଠିତ ଯତ୍ର ଶକ୍ତି, ଏଭଳିଆ ଯୋଉ ଧନୁ ନମୟତ ଧନୁ ରୋଶନ ଯସ ଜ୍ୟାରୋପଣେନ, ଯେଉଁ ଯୁବକ କ୍ଷତ୍ରିୟ ପୁରୁଷ ଧନୁର୍ଦ୍ଧର ନମୟତ ଏ ଧନୁଟାକୁ ନୁଆଁ ଦେଇ ତା ଦେହରେ ତାର ଗୁଣଟା ରଜୁ, ତାକୁ ଜିଆ କହନ୍ତି, ଦୌଡ଼ିଟାକୁ ଜିଆ କୁହାଯାଏ ସଂସ୍କୃତରେ, ଜ୍ୟାରୋପଣେନ ଯାହା ଉପରେ ଗୁଣ ଚଢ଼େଇ ଦେଇପାରିବ, ଧନୁଟାକୁ ଟାଣି ଦେଇକିରି ତାପରେ ଗୁଣ ଚଢ଼େଇ ଦେଇପାରିବ। ନମୟତ ଧନୁରେ ଏସମ ଯଶ ଜ୍ୟାରୋପଣେନ ତ୍ରିଭୁବନ ଜୟ ଲକ୍ଷ୍ମୀ ମୈଥିଳୀ ତସ୍ୟ ଦ୍ୱାରା, ସେ ତ ତିନିପୁର ବିଜୟର ଗୌରବ ମର୍ଯ୍ୟାଦା ପାଇବ, ସମସ୍ତଙ୍କୁ ସେ ବିଜୟ କରିବାର ମର୍ଯ୍ୟାଦା ପାଇବ, ସାର୍ଟିଫିକେଟ୍ ପାଇବ। ଏ ଧନୁକୁ ଯିଏ
ଗୁଣ ଚଢ଼େଇ ଦେଇପାରିବ ସେ ତ୍ରିଭୁବନ ଜୟ କରିଛି ବୋଲି ଏଠି ପ୍ରମାଣିତ ହବ ଏବଂ ତା ସାଥିରେ ଅଧିକ ପାଇବ ମୈଥିଳୀ ତସ୍ୟ ଦ୍ୱାରା ମଣ୍ଡପ ଉପରେ ଛିଡ଼ା ହେଇଥିବା ଜାନକୀଙ୍କ ଆଡ଼କୁ ଦେଖେଇଦେଲେ ମଣ୍ଡଳୀ ତସ୍ୟ ଦ୍ୱାରା ସବୁ ରାଜାମାନେ ଗଲେ ଧନୁ ଟେକିବାକୁ ଗୁଣ ଚଢ଼େଇବାକୁ ନୁଆଇବାକୁ ଚେଷ୍ଟା ଯତ୍ନ କଲେ ସମସ୍ତେ ବିଫଳ ହେଲେ କେହି ପାରିଲେନି ଜନଙ୍କ ଟିକେ ଦୁଃଖ କଲେ ବୋଲି କଣ ଯୋଦ୍ଧା ବିହୀନ ହୋଇଗଲା ଏଇ ଜଗତ ବୀର ବିହୀନ ଧରଣୀ ଆଉ କଣ କ୍ଷତ୍ରିୟ ନାହାନ୍ତି ଆମେ ତ ସବୁ ବୁଢା ହେଇଗଲୁ ଯଦି ଜଗତରେ ଆଉ ବୀର ନାହାନ୍ତି କ୍ଷତ୍ରିୟ କୂଳରେ ଯୋଦ୍ଧାଟେ ନାହିଁ ଧନୁଟାରେ ଗୁଣ ଚଢ଼େଇବାକୁ ମଧ୍ୟ ଆଉ କ୍ଷତ୍ରିୟ ନାହାନ୍ତି ଏଇଟା ଯଦି ମୁଁ ଜାଣିଥାନ୍ତି ତାହେଲେ ମୁଁ ଏଡ଼େ ବଡ ପଣ କରିନଥାନ୍ତି ଆଉ କୋଉଠି ହେଲେ ମୋ ଝିଅଟାକୁ ବାହାଘର ଦେଇଥାନ୍ତି ଏବେ ପ୍ରତିଜ୍ଞାଟେ କରିଦେଲେ ଯେ ଝିଅଟା ସେମିତି ଅବିବାହିତା ହେଇ ରହିତ ଯିବ ଘରେ କେହି ତ ସାହସ କରୁନାହାନ୍ତି ଉଠେଇ ପାରୁନାହାନ୍ତି ଘୁଞ୍ଚାଇ ପାରୁନାହାନ୍ତି ଯେତେ ବ୍ୟସ୍ତ ହେଇ କହିଲେ ବିଶ୍ୱାମିତ୍ର ଆଦେଶ ଦେଲେ ବଚ୍ଛା ରାମ ଦୁଃଖ କରୁଛନ୍ତି ଜନକ ଯା ତ ବାପା ଟିକେ ଚେଷ୍ଟା କରିବ ହଁ ଗୁରୁଦେବ ପ୍ରଭୁ ଶ୍ରୀରାମ ଉଠିଲେ ଇଏ ହେଉଛନ୍ତି କଣ ନା ମର୍ଯ୍ୟାଦା ପୁରୁଷୋତ୍ତମ ନୀତି ନିୟମ ମର୍ଯ୍ୟାଦାକୁ ଅକ୍ଷରେ ଅକ୍ଷରେ ପାଳନ କରି ଶିକ୍ଷା ଦେଉଛନ୍ତି ଜଗତକୁ ଶ୍ରୀ ଗୁରୁଦେବଙ୍କ ଚରଣରେ ପ୍ରଥମେ ପ୍ରଣାମ କଲେ ଶତାନନ୍ଦ ପ୍ରଭୃତି ବ୍ରାହ୍ମଣ ଋଷିମାନେ ଅଛନ୍ତି ସେମାନଙ୍କୁ ପ୍ରଣାମ କଲେ ବୟସ୍କ କ୍ଷତ୍ରିୟମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କଲେ ସମସ୍ତ ସଭାକୁ ପ୍ରଣାମ କଲେ ଗୋଟିଏ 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 ଚାଲିଲେ ଧନୁଆଡ଼ ଯେମିତି ଧନୁଆଡ଼କୁ ଗଲେ ଜାନକୀଙ୍କ ଜନନୀ ସୁନୟନା ସେ ତ ଛିଡ଼ା ହେଇଛନ୍ତି ନା ସେଠି ବସିଛନ୍ତି ରାଜସଭା ଭିତରେ ସାଙ୍ଗେ ସାଙ୍ଗେ ଛିଡ଼ା ପଡ଼ିଲେ ରହ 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 ଏଗୁଡ଼ା କଣ ସମସ୍ତେ ପାଗଳ ହେଇଗଲେ କି ଜନକଙ୍କ ଭଳିଆ ବୁଦ୍ଧିମାନ ବ୍ୟକ୍ତି ଯେ ବ୍ରହ୍ମାଙ୍କ ଅପେକ୍ଷା ଅଧିକ ବୁଦ୍ଧିଶାଳୀ ବୋଲି ଲୋକେ କହନ୍ତି ସେ ମଧ୍ୟ ବିହୋଳ ହେଇଗଲେ ପାଗଳ ହେଇଗଲେ ନା କଣ ଏଡ଼େ ସୁକୁମାର ଶିଶୁକୁ ଏଡ଼େ କଠିନ କାର୍ଯ୍ୟରେ ପଠାଉଛନ୍ତି ସେ ପିଲାର ହାଡ଼ ଗୋଡ଼ ଆଉ ରହିବ ତ ବାତ୍ସଲ୍ୟ ଏଡ଼େ ସ୍ନେହ ଯେ ଏଡ଼େ ଗୁରୁତର କାର୍ଯ୍ୟ ଏଡ଼େ ପଠାଉଛନ୍ତି ଏଡ଼େ ସୁକୁମାର ଲଳିତ ଶିଶୁ ଯିଏ ଲହୁଣୀ ପିତୁଳା ଭଳିଆ ଦୁଶୁଛି ଆଖିକି ବାଳ ମରାଳ କି ମନ୍ଦର ଲେହି ମରାଳ ହଂସଟିଏ କିଶୋର ହଂସଟିଏ ଦୁଇ ତିନି ମାସର ହଂସ ଛୁଆ ଯେ କୌତୁକିଆ ହେଇ ବଡ଼ ସୁନ୍ଦର ହେଇକିରି ଗୁଲୁଗୁଲୁ ହେଇ ଚାଲୁଛି ଗୁଣୁ ଗୁଣୁ ଶବ୍ଦ କରିକିରି ତା ପିଠିରେ ଗୋଟେ ପର୍ବତଟେ ବଢ଼େଇଲେ ସେ ତାକୁ ବୋହିକିରି ନେଇପାରିବ କି ବାଳ ମରାଳ କି ମନ୍ଦର ଲେହି କଣ ଏମାନଙ୍କର ସବୁ ବୁଦ୍ଧି ପଡ଼ିଗଲା ନା କଣ ଯେ ସଖୀ ଥିଲେ ବୃଦ୍ଧା ଜନନୀଙ୍କର ସଖୀ ଯିଏ ଥିଲେ ବୋଲେ ମା ସ୍ଥିର ହୁଅ ଗୋଟିଏ ଗୋଟିଏ ସାପ ଏଡ଼ିକି କୌତୁକିଆ ଛୁଆ ହେଇକିରି ବାହାରନ୍ତି ଚକଚକିଆ ଦୋଷଥାନ୍ତି ତାକୁ ଟିକେ ଆଉଁସି ଦେଲେ ସେ ଏମିତି ଗୋଟେ ଛୋଟ ମାରନ୍ତି ଯେ ଛୋଟ ସାପର ବିଷ ଉତ୍କଟ ବୋଲି କହନ୍ତିନି କି ଲୋକଟା ସେଇଠି ମରେ ତେଣୁ ସାପଟି ଦେଖିବାକୁ ଛୋଟିଆ ବୋଲି ତାର ବିଷଟା ଯେ ତୀବ୍ର ଉଗ୍ର ସେମିତି ବାଳକଟି ସିନା ଏମିତି ଦେଖାଯାଉଛି ତା ଭିତରେ କଣ ଶକ୍ତି ଅଛି ଦେଖିବା ଟିକେ ରହ ଏମିତି ଭାଷା ଉଦାହରଣ ଦେଇ ଦେଖିବାକୁ ଛୋଟିଆ ଛୋଟିଆ ସାପ ଉଡ଼ିଏ କିନ୍ତୁ ଉତ୍କଟ ବିଷ ତା ଭିତରେ ଥାଏ ବଡ଼ ସାପର ବିଷ ଅପେକ୍ଷା ଶହେ ଗୁଣ ଅଧିକ କଟୁ ଉଗ୍ର ଛୋଟ ସାପର ବିଷ ସେମିତିକା ଏଇ ଶିଶୁ ଭିତରେ କି ଶକ୍ତି ଅଛି ଦେଖ ଭଗବାନ କଣ କଲେ ରାମଚନ୍ଦ୍ର ଧନୁ ପାଖକୁ ଯାଇ ଧନୁକୁ ଅନାୟାସରେ ଉଠେଇ ତାକୁ ଜା ରୋପଣ ନିମନ୍ତେ ଯେମିତି ଟାଣି ଦିଅନ୍ତି ବା ହାତରେ ଧରି ଧନୁଟା ନଇ ଆସିଲା ଜିଆଟା ଲମ୍ବୁନି ଆହୁରି ଟିକେ ଟାଣିବାକୁ ହବ ଆହୁରି ଜାଖଣ୍ଡେ ଖଣ୍ଡେ ଟାଣିଲେ ଯାଇକିରି ଦୌଡ଼ିଟା ଚଢ଼ିବ ଟିକେ ଜୋର କରି ଯେତେବେଳେ ବା ହାତରେ ଟାଣିଦେଲେ ଉତ୍କଟ ଶବ୍ଦ କରି ଧନୁଟା ମଝିରୁ ଭାଙ୍ଗିଗଲା ସେ ଶବ୍ଦରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚମକି ଗଲା ବଡ଼ ସୁନ୍ଦର ବାକ୍ୟ ଅଛି ଏଠି ଶ୍ଳୋକ ଅଛି ଯେ ଶ୍ରୀମତ ରାଘବ ବାହୁ ଦଣ୍ଡ ବିଦଳ କୋଦଣ୍ଡ ଚାଣ୍ଡ ଧ୍ୱନି ଲମ୍ବା ଲମ୍ବା ଶ୍ଳୋକ ତାକୁ ହେଲେ ଆଲୋଚନା କରିବାକୁ ଆମର ବେଳ ନାହିଁ ସମୟ ହେଇଗଲାଣି ଉନ୍ମୂଳା ନିରସା ତଳା ନି ଜନୟନ କେମିତି ସାତ ସାତୁଡା ଶବ୍ଦ ବାହାରିଲା ସପ୍ତାପି ସମ୍ଭୂତବାନ ସାରେ ଗାମା ପାଧାଦି ସାତଟା ଧ୍ୱନି କେବଳ ଅଛି ସରଜ ନିଷାଦ ଗାନ୍ଧାର ଧୈବତ ପଞ୍ଚମ ମଧ୍ୟମ ଇତ୍ୟାଦି ସାତଟି ଧ୍ୱନି ତ ଆମର ସବୁ ଆଉ ତ ଧ୍ୱନି ସଂଖ୍ୟା ଅଧିକ ନାହିଁ ମହାଭୂତ ଯେମିତି ପାଞ୍ଚ ଆଉ ଛଅ ନାହିଁ କିନ୍ତୁ ଧ୍ୱନି ସଂଖ୍ୟା ସାତ ସାତଟା ଏକ ଧ୍ୱନି ତା ଦେହରୁ ଏକାବେଳେ ବାହାରିଲା ସପ୍ତାପି ସମ୍ଭୂତବାନ ସେ ସାତଟା ଧ୍ୱନି କଣ କଲା ନା ଉଦ୍ଭ୍ରାମୟନ ହରିହୟାନ ସପ୍ତଗାନ
ସାତଟା ତ ଘୋଡ଼ା ସାତ ଦିଗକୁ ଛିଟିକିରି ପଳେଇଲେ ସେ ଜଣେ ଜଣେ କାହାର ସୂର୍ଯ୍ୟଙ୍କର ସୂର୍ଯ୍ୟଙ୍କ ରଥରେ ସାତଟା ଘୋଡ଼ା ସାତଟା ଆଗ ଘୋଡ଼ା ଯେ ଜଣେ ଉଠିକିରି ପଳେଇଲେ ତ ସପ୍ତ ପାତାଳକୁ ଉଲ୍ଟେଇ ଦେଲା ଏ ଧ୍ୱନି ଧ୍ୟାନ ସପ୍ତ ନିବାରୟନ ମୁନିବାରାନ ସପ୍ତ ଋଷି ବସିକିରି ଧ୍ୟାନ କରୁଥିଲେ ତାଙ୍କ ଧ୍ୟାନ ଭଙ୍ଗ ହେଲା ଉଠିକିରି ଦୌଡ଼ିକିରି ପଳେଇଲେ ପ୍ରାଣ ବିକଳରେ କିଏ କୁଆଡ଼େ ଆହୁରି ବହୁତ ବହୁତ କଥା ଅଛି ଶ୍ଳୋକ ଭିତରେ ସପ୍ତାର ନବାନ କ୍ଷୋଭୟନ ସାତଦାକ ସମୁଦ୍ରକୁ ଇଏ ଉଦ୍ବେଳିତ କରି ପକେଇଲା ଏ ଧ୍ୱନି ସମସ୍ତ ଆକାଶକୁ ଉଠିଲେ ଫିଙ୍ଗି ହେଇଗଲା ପାଣି ତାର ଇକ୍ଷୁ ସମୁଦ୍ର ସୁରା ସମୁଦ୍ର ଲବଣ ସମୁଦ୍ର ନୀର ସମୁଦ୍ର କ୍ଷୀର ସମୁଦ୍ର ସାତଟା ସମୁଦ୍ର ନାହିଁ କି ତ ଏ ସାତଟାକ ସମୁଦ୍ରକୁ ଉଦ୍ବେଳିତ କରିଦେଲା ଏଭଳିଆ ଧ୍ୱନି ଯେତେବେଳେ କାନରେ ପଡ଼ିଲା ଭଗବାନ ପରଶୁରାମଙ୍କର ସେ ଧ୍ୟାନସ୍ଥ ଅବସ୍ଥାରେ ବସିଥିଲେ ଏଟା ତ ଶିବଙ୍କ ଧନୁର ଭଙ୍ଗ ଶବ୍ଦ ଧନୁର ବେଦଜ୍ଞ ସେ ଜାଣିପାରିଲେ ଏଟା କି ଶବ୍ଦ ଏଟା ବଜ୍ରପାତ ହେବା ଶବ୍ଦ ନା ପର୍ବତ ଶୃଙ୍ଗ ଛିଡ଼ି ପଡ଼ିଲା ଭଳିଆ ଶବ୍ଦ ନାଇଁ କି ନା ନା ଏଇଟା ଗୋଟେ ଧନୁ ଭାଙ୍ଗିଲେ ଯୋଉ ଶବ୍ଦ ହେବା କଥା ଏଇଟା ସେଇ ଟାଇପର ଶବ୍ଦ ଗୋଟେ ଧନୁଟେ ଭାଙ୍ଗିଗଲେ ଯୋଉ ଶବ୍ଦ ହେବା କଥା କୋଉ ଧନୁ ଭାଙ୍ଗିଲେ ଏତିକି ବଡ଼ ଶବ୍ଦ ହେବ ଏଇଟା ତ ଏ ଦିଗରୁ ଆସିଲା ଏଆଡ଼କୁ ତ ମିଥିଳା ଅଛି ମିଥିଳାରେ ଜନଙ୍ଗପୁର ତ ଶିବଙ୍କ ଧନୁଟା ଥିଲା ଶିବଙ୍କ ଧନୁଟା ତ ଭାଙ୍ଗିଲା କି ଗାଳଜ୍ଞ ପୁରୁଷ ଜାଣିପାରେ ହଁ ଶିବଙ୍କ ଧନୁ ଭାଙ୍ଗିଲା ଯଦି ଶିବଙ୍କ ଧନୁ ଭାଙ୍ଗିଲା ଶିବଙ୍କ ଧନୁଟା ଭାଙ୍ଗିବାକୁ କିଏ ସମର୍ଥ ଶିବଙ୍କର ଯେଉଁ ଶକ୍ତି ଯେଉଁ ମହିମା ଏ ଧନୁର ସେଇ ଶକ୍ତି ସେଇ ମହିମା ଶିବଙ୍କୁ ଯିଏ ଅତିକ୍ରମ କରିପାରିବା ଲୋକ ଶିବ ଶକ୍ତି କି ସେଇ ଧନୁକୁ ଭାଙ୍ଗିବାକୁ ସମର୍ଥ ତେଣୁ ଯିଏ ଏଇ ଧନୁକୁ ଭାଙ୍ଗିଛି ସେ ଶିବଙ୍କ ଅପେକ୍ଷା ଅଧିକ ମହିମା ମନ୍ଦିତ ବୁଝିପାରୁଛନ୍ତି କଥାଟା ଶିବଙ୍କ ଅପେକ୍ଷା ଅଧିକ ମହିମାଶାଳୀ କିଏ ସେ ଭଗବାନ ବିଷ୍ଣୁ ଆଉ କଣ ଭଗବାନ ବିଷ୍ଣୁଙ୍କର ଅବତାର ହେଇଗଲାଣି ଏ ଭିତରେ ମୁଁ ଅରଣ୍ୟ ଭିତରେ ଧ୍ୟାନରେ ବସିଛି କୋଟି କୋଟି ବର୍ଷ ଧରି ଲକ୍ଷ ଲକ୍ଷ ବର୍ଷ ଧରି ଏ ଭିତରେ କଣ ପ୍ରଭୁ ଭଗବାନଙ୍କର ବିଷ୍ଣୁଙ୍କର ଅବତାର ହେଇଗଲାଣି ମର୍ତ୍ତ୍ୟରେ ସେ ଆସି ଧନୁ ଭାଙ୍ଗିଲେ ବିଷ୍ଣୁଙ୍କ ଭିତରେ ତ ଏଇ ଧନୁକୁ ଆଉ ଭାଙ୍ଗିବାକୁ କିଏ ସମର୍ଥ ହେବେନି ଯଦି ଶିବଧନୁ ଭାଙ୍ଗିଛି ତାହେଲେ ନିଶ୍ଚୟ ବିଷ୍ଣୁ ହିଁ ଭାଙ୍ଗିଛନ୍ତି ତାହେଲେ କଣ ଅବତୀର୍ଣ୍ଣ ହେଲେଣି ପ୍ରଭୁ ମୁଁ ଯେଉଁଟାକୁ ଅପେକ୍ଷା କରି ବସିଥିଲି ହୟ ପରିଶ୍ରମ ପରଶୁରାମ ତମେ ଅପେକ୍ଷା କରିଥିଲ ନା ହଁ ବହୁତ ଦିନ ଧରି ଭଗବାନ କେବେ ଅବତୀର୍ଣ୍ଣ ହେବେ ବୋଲି ମୁଁ ଅପେକ୍ଷା କରିଛି କାହିଁକି ନା ଭଗବାନ ତାଙ୍କର ଗୋଟେ କଳା ବୀରତ୍ୱ କଳାଟାକୁ ମୋ ଭିତରେ ପୁରେଇ ଦେଇଛନ୍ତି ମୁଁ ଆଜ୍ଞା ବାଭଣିଆ ଲୋକ ମୁଁ କୁଶ ପୁଠିଏ ଧରିକିରି ତ ଜଳପାତ୍ରୀଟିଏ ଧରି ଧ୍ୟାନ ଆଚମନ ତୀର୍ଥ ତପସ୍ୟା ମନ୍ତ୍ର ଜପ କରିକିରି ମୋର ନମ୍ର ବିନୟୀ ଭାବରେ ଜୀବନ ବିତେଇବା କଥା ଇଏ ଗୋଟିଏ କୁଠାର ଧରି ନିରନ୍ତର ରକ୍ତପାତ ରକ୍ତପାତ ସର୍ବାଙ୍ଗରେ ରକ୍ତ ଉଡେ ବୁଡ଼ି ଯାଇ ବିଭତ୍ସା କ୍ରୁର କଠୋର କର୍ମ କରି ମୋତେ ବିରକ୍ତ ଦିଗଦାର ଲାଗିଲାଣି ପ୍ରଭୁ ଆପଣଙ୍କର ଗୁଣ ନିଅନ୍ତୁ ମୋଠୁ ମୁଁ ଆଉ ଥରେ ଯେମିତି ବାମୁଣ ଥିଲି ମୁଁ ବାମୁଣ ପିଲାଟା ବାମୁଣ ଭଳିଆ ରହିବି ନା ମୋତେ କି ଝାମଲାରେ ଆପଣ ବୁରେଇଛନ୍ତି ହେଲେ କାହାକୁ ଦେଇ ପକେଇବି ଏଡ଼େ ଶକ୍ତିଟେ ଏ ଶକ୍ତିଟା ଆଉ କାହାକୁ ଦେଇ ପକେଇଲେ ସେ ରଖିବ ପୃଥିବୀ ଯାହା ଶକ୍ତି ତାକୁ ହିଁ ଫେରେଇବାକୁ ହବ ତେଣୁ ମୁଁ ଅପେକ୍ଷା କରିଛି ସେ ଆସିଲେ ତାଙ୍କୁ ହିଁ ଶକ୍ତିଟି ଫେରେଇଦେବି ତେବେ ଏଡ଼େ ବଡ଼ ଶକ୍ତିରେ ପରୀକ୍ଷା ନ କରିକି ତ ଦେଇ ହବନି ଏଡ଼େ ବଡ଼ ଶକ୍ତିରେ ତ ପରୀକ୍ଷା ନ କରିକି ଦେଇ ହବନି ଯିବା ଟିକେ ଦେଖିବା ପରୀକ୍ଷା କରିବା ଯଦି ପ୍ରକୃତ ବିଷ୍ଣୁ ସିଏ ହେଇଥିବେ ତାଙ୍କ ଶକ୍ତି ତାଙ୍କୁ ଦେଇ ଦେଇକିରି ଆମେ ନିଶ୍ଚିନ୍ତରେ ଉଦ୍ଧାର ହେଇକିରି ଯିବା ମୁକ୍ତ ହେଇକିରି କି ଅବସ୍ଥାରେ ଆମେ କଲବଲ ହେଇ ପଡ଼ିଛୁ ଏ ଘୃଣ୍ୟ କାର୍ଯ୍ୟ ଗୁଡ଼ାକ ଆମକୁ ଭଲ ଲାଗୁନି ଉଗ୍ର କଠୋର କାର୍ଯ୍ୟ ଗୁଡ଼ାକ ଚାଲିଲେ ଗୋଟିଏ ଗୋଟିଏ ବହୁତ ଘଟଣା ସେଠି ଅଛି ବହୁ ପ୍ରକାରରେ ପରୀକ୍ଷା କଲେ ସିଦ୍ଧାନ୍ତ ଅନୁସାରେ ସେ ଭଗବତ ତତ୍ତ୍ୱକୁ ପରୀକ୍ଷା କରୁଛନ୍ତି ଗୋଟିଏ ଜିନିଷ ଯେ ଭଗବାନ କେବେ ହେଲେ ଭୟ ତାଙ୍କୁ ସ୍ପର୍ଶ କରିବ ନାହିଁ ଭଗବାନ ଯଦି ସେ ହେଇଥିବେ ତାଙ୍କୁ କେବେ ହେଲେ ଭୟ ସ୍ପର୍ଶ କରିବ ନାହିଁ ଗୋଟିଏ କଥା ଦ୍ୱିତୀୟ କଥା ସେ ଯଦି ଭଗବାନ ହେଇଥିବେ ସେ ହେଉଛନ୍ତି ନମୋ ବ୍ରହ୍ମାଣ୍ୟ ଦେବାୟ ବ୍ରାହ୍ମଣକୁ ଅବଜ୍ଞା କରିପାରିବେ ନାହିଁ ନାନା ପ୍ରକାର ଭୟ ଦେଖେଇଲେ ନାନା ପ୍ରକାର ଭୟ ଦେଖେଇଲେ ଯୋଉ ପରଶୁରାମ ଏଇ ଭଳିଆ ଭୟ ଦେଖ ତାଙ୍କୁ ନାଁ ଶୁଣିଲେ ତ ଜଗତ କମ୍ପୁଥିଲା ବାର ବର୍ଷର ବାଳକଟେ ରାମ ଲକ୍ଷ୍ମଣ ବାଳକ ଯୋଡ଼େ ଏମିତି ଭୟ ଦେଖେଇଲେ ଦୁଇଟାକ ବାଳକ ନିର୍ଭୟ ଏମିତି ଉତ୍ତର ପ୍ରତ୍ୟୁତ୍ତର କରି କଥା କହୁଛନ୍ତି ଯେ ଚକିତ ହେଇଗଲେ ଚକିତ ହେଇଗଲେ ପରଶୁରାମ ତଥାପି ସନ୍ଦେହ ମୋଚନ ହଉନି ବେଳକୁ ବେଳ ଗାଢ଼ ବିଶ୍ୱାସ ହଉଛ ହଁ ଈଶ୍ୱର ହେଇଥିବେ ଆଉ କଣ ଟିକିଏ ହେଲେ ଭୟ ଛୁଉନି ଟିକିଏ ହେଲେ ଭୟ ତେଣୁ କୁଠାର ଉଠେଇକିରି ତ ଆଘାତ କୁଠାର ଆଘାତ କରିବାକୁ ଉଦ୍ୟତ ହେଲାବେଳେ ମଧ୍ୟ ସେମିତି ନିର୍ଭୟ କହିକିରି ହସ ହସ ମୁହଁରେ ଛିଡ଼ା ଯେଉଁଠି ଶଙ୍କି ଯାଉନାହାନ୍ତି ଟିକେ ପଛେଇ ଯାଉନାହାନ୍ତି
ଟିକେ ଡରି ଯାଉନାହାନ୍ତି ଶିଶୁ ଯୋଡ଼ାକ, ମୁଁ ପରଶୁରାମ ଈଶ୍ୱର କିଏ ପ୍ରକୃତରେ? ସାଡ଼େ ରାମଙ୍କ ପାଖରେ ବ୍ରହ୍ମଣ୍ୟ ଗୁଣ ଦେଖୁଛନ୍ତି, ଆପଣ ବ୍ରାହ୍ମଣ, ଆପଣ ଆମର ପୂଜ୍ୟ, ଆପଣ ଆମର ନମସ୍ୟ, ଆପଣ କାଟିଦେଲେ କାଟି ଦିଅନ୍ତୁ, ଆମେ ବେକ ଦେଖୁଛୁ, କିଛି ଚିନ୍ତା ନାହିଁ, ଆମେ ବ୍ରାହ୍ମଣଙ୍କୁ ଅବଜ୍ଞା କରିପାରିବୁ ନାହିଁ, ଆମ ସ୍ୱଭାବ ସେଇଟା। ପ୍ରଭୁ ଶ୍ରୀରାମ ମଧ୍ୟ ଏଇଭଳିଆ କହୁଛନ୍ତି, ଯେତେବେଳେ ନିଶ୍ଚିତ ହେଇଗଲେ, ଶେଷ ପରୀକ୍ଷା କଲେ ପରଶୁରାମ, ରାମର ମା ପତି କର ଧନ ଲେହୁ ଖିଞ୍ଚଉ ବେଗି ମିଟଉ ସନ୍ଦେହୁ। ମୋ ମନରେ ଯୋଉ ସନ୍ଦେହଟା ରହିଛି, ଇଏ ବିଷ୍ଣୁ କି ନାହିଁ, ଆପଣ ଏଇ ଧନୁଟା ନେଲେ, ଏଇ ଧନୁଟା ହଉଛି ବିଷ୍ଣୁଙ୍କର, ରମାପତିଙ୍କର, ରାମ ରମାପତି କର ଧନ ଲେହୁ, ଏ ଧନୁଟା ହଉଛି କାହାର, ରମାପତିଙ୍କର, ବିଷ୍ଣୁଙ୍କର, ଏଇଟାରେ ଗୁଣ ଚଢ଼େଇ ଦେଲେ ମୋର ସନ୍ଦେହ ଦୂର ହେଇଯିବ, ଯେ ବିଷ୍ଣୁଙ୍କ ଛଡ଼ା ଏଇଟାର କିଏ ଚଢ଼େଇବେ, ଶିବ ମନ୍ଦିର ଚଢ଼େଇ ପାରିବେନି। ରାମ ରମାପତି କର ଧନ ଲେହୁ ଖିଞ୍ଚ ହୁଏକି, ୟାଦେହରେ ଗୁଣ ଚଢ଼େଇକି ଯଦି ଆପଣ ଦୁଇଟା ଟଙ୍କାର କରିଦେଇକି କାରବାର କରିଦେବେ, ଏଇଟା ବିଷ୍ଣୁଙ୍କ ଛଡ଼ା ଆଉ କିଏ କରିପାରିବନି, ବିଷ୍ଣୁ କଳା ଅଛି ବୋଲି ମୁଁ ଧରୁଛି, ବିଷ୍ଣୁଙ୍କ କଳା ପଳେଇଲେ ମୁଁ ମଧ୍ୟ ଏହାକୁ ଟେକି ପାରିବିନି, ମୋର ସନ୍ଦେହ ପଳେଇବ, ଆପଣ ଏଠାରେ ଗୁଣ ଚଢ଼େଇ ଦେଲେ ନେଲ, ମୋର ଧୀରେ ଧୀରେ ବିଶ୍ୱାସ ହେଇଗଲାଣି ଆପଣ ପରମ ପୁରୁଷ ବୋଲି। ତ ଯେମିତି ଧନୁଟିକି କାନ୍ଧରୁ ବାହାର କରି ବଢ଼େଇ ଦିଅନ୍ତି, ରାମ ଆଗେଇ ଆସୁଛନ୍ତି, ଧନୁଟା ଠକରି ୟାଙ୍କ ହାତରୁ ରାମଙ୍କ ହାତକୁ ଡେଇଁ ପଡ଼ିଲା। ପରଶୁରାମଙ୍କ ହାତରୁ ଖଣ୍ଡେ ଦୂରରେ ରାମ ଅଛନ୍ତି, ଛୁଇଁ ନାହାନ୍ତି, ପାଞ୍ଚ ସାତ ହାତ ଦୂରରେ ଅଛନ୍ତି, ଧନୁଟା ଯେମିତି ବଢ଼େଇ ଦେଉଛନ୍ତି, ସାଟକିରି ଖସିକିରି ରାମଙ୍କ ହାତକୁ ପଳେଇଗଲା। ସେ ତାକୁ ଧରିନେଲେ, ଧରିନେଇକି ଧନୁଟିକି ଆଉଁସା ପାଉଁସା କଲେ, ଦେଖିଲେ, ଟଙ୍କାର କଲେ, କାନ୍ଧରେ ପକେଇଲେ, ସେଠି ତାଙ୍କର ସମ୍ପୂର୍ଣ୍ଣ ସନ୍ଦେହ ଧରିଲା। କହି ଜୟ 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 ରଘୁକୁଲ କେତୁ, ଜୟ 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 ପ୍ରଭୁ ଶ୍ରୀରାମଙ୍କର, ଜୟ ପ୍ରଭୁ ଶ୍ରୀରାମଙ୍କର, ଜୟ ରଘୁକୁଳ କେତୁ ଭୃଗୁପତି ଗୟାଉ ବନ ତପ ହେତୁ, ତପସ୍ୟା କରିବା ଉଦ୍ଦେଶ୍ୟରେ ସେ ଅରଣ୍ୟକୁ ଚାଲିଗଲେ। ଆଜି ଆମର ଲକ୍ଷ୍ୟ ଥିଲା ଯେ ସୀତାଙ୍କର ବିବାହ କଥା।